ବର୍ତ୍ତମାନ ଯେଉଁ ଅନୁଭୂତି ହେଉଛି ମୋର ଯେଉଁ ଘଟଣାକ୍ରମେ କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଏସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି ଏସେମ୍ବଲିର ଏସେମ୍ବଲିରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳର ଟିକେଟ୍ ପାଇଥିଲି ବିଜୁ ଜନତା ଦଳର ଯେଉଁ ନମ୍ବର ଅଛି ଆମର 113 ଜଣ ବିଧାୟକ ଅଛନ୍ତି 26 ନମ୍ବର ଲିଷ୍ଟରେ ବିଧାନସଭା ଲିଷ୍ଟରେ ମୋ ନାଁ ଅଛି ସେଇଟାକୁ ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡେଟ୍ କରିଥିଲେ ସେଇ ଅପଡେଟ୍ରେ ମୋତେ ଜଣାଇଛନ୍ତି ଯେ ୟୁ ଆର୍ ନଟ୍ ଏକ୍ସପେଲ୍ଡ ଫ୍ରମ୍ ଦି ପାର୍ଟି ୟୁ ଆର୍ ଷ୍ଟିଲ୍ ମେମ୍ବର ଅଫ୍ ବିଜେଡ଼ି ଆଣ୍ଡ ଆଲଟେଡ଼୍ ନମ୍ବର ହେଇଛି 26 ସୋ କଣ୍ଟ୍ରାଡିକ୍ସନ୍ ଅଛି ବାହାରେ ଏକ୍ସପେଲ୍ ହେଇଛି ବୋଲି ମିଡ଼ିଆରେ ଦେଖିଛି କିନ୍ତୁ ବିଧାନସଭାରେ 26 ନମ୍ବର ଅଛି ଆପଣମାନେ ଯାହା ବୁଝିବେ ଆଉ ସାର୍ ଗୋପାଳପୁର ବିଧାୟକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଧରିଛି ବିଜେଡ଼ି ବିଜେପି ଏମିତି ସବୁ ଚର୍ଚ୍ଚା ଧରିଛି ସାର୍ ମଜା ତାହିଁରେ ଅଛି ଆଉ କ'ଣ ମଜା ଚର୍ଚ୍ଚାରେ ଅଛି ନା ତ ଆପଣ କେମିତି ଚିନ୍ତା କରୁଛନ୍ତି ଆଗାମୀ ଭବିଷ୍ୟତରେ କ'ଣ ଷ୍ଟେପ୍ସ ନେଲେ ଜଣାପଡ଼ିବନି ବିଜେଡ଼ିରେ ତ ଅଛି ବୋଲି ବିଜେଡ଼ି ତାଙ୍କର ଆସେମ୍ବଲି ୱେବସାଇଟ୍ରେ ଦେଖାଉଛନ୍ତି ନା ଯେତେବେଳେ ବିଜେଡ଼ିର ଲିଷ୍ଟ ଚର୍ଚ୍ଚା ହେଲା ପରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇନି କରାଯିବା ଉଚିତ ନ ଉଚିତ ସେଟା ତାଙ୍କେ ବିଚାର କରିବେ ନା ମୁଁ ତ ଅଛି ବିଜେଡ଼ିରେ ବୋଲି ସେମାନେ ହିଁ ଦେଇଛନ୍ତି ୱେବସାଇଟ୍ ବିଜେଡ଼ିର ଯେତେବେଳେ ୱେବସାଇଟ୍ରେ 26 ନମ୍ବର ଅଛି ଆଉ ଆଉଟ୍ ହେବାର କ୍ୱେଶ୍ଚିନ୍ କେଉଁଠୁ ଉଠୁନି ମୁଁ ତ ଜାଣିନି ଏଜ୍ ପର୍ ଲିଗାଲି ଏଜ୍ ଏ ଆଇନଜ୍ଞ ହିସାବରେ ହେଉ କି ବିଧାନସଭାର ବିଧାୟକ ହିସାବରେ ହେଉ ଆମର ପ୍ରାୟ ଆମେ ନିର୍ବାଚିତ ହେବା ପରେ ବିଧାନସଭାକୁ ଲିଷ୍ଟ ଯାଏ ବିଜୁ ଜନତା ଦଳ ଲିଷ୍ଟ ଦିଏ ଯେ ଏମାନେ ଆମର ବିଧାୟକ ଯେଉଁ ଦଳଟା ଏପଟେ ବସିବେ ବିପକ୍ଷ ଦଳ ଏପଟେ ବସିବେ ସ୍ୱାଧୀନ ଏପଟେ ବସିବେ ସୋ ବିଜେଡ଼ିର ଯେତେବେଳେ 26 ନମ୍ବର ଅଛି ମାନେ ଆମର ଯେଉଁ 22 ଜଣ ମନ୍ତ୍ରୀ ଚିଫ୍ ହିପ୍ ଡେପୁଟି ଚିଫ୍ ହିପ୍ ଆଣ୍ଡ ସ୍ପିକର ମିଶିଲେ ତ 25-26 ତ ମୋର ଆଉ ସିନିୟର ତ ସବୁଠୁ ମୁଁ ଅଛି ଏବେ ଲିଷ୍ଟରେ ସେଇଟା ମୁଖ୍ୟମନ୍ତ୍ରୀ ଯେଉଁଦିନ କହିବି ମୁଁ ସେଦିନ ତୁମେମାନେ ଶୁଣିଲେ ଖୁସି ହେବ ମୋ ପାଟିରୁ ଶୁଣି କିଛି ଭୁଲି ଭାଲ୍ୟୁ ନାହିଁ ଯେଉଁଦିନ ମୁଖ୍ୟମନ୍ତ୍ରୀ କହିବେ ସେଇଟା ଉଚିତ ହେବ ମୁଁ କହିବାଟା ଉଚିତ ହେବନି କେବେ ହେଲେ ବି ବର୍ତ୍ତମାନ ପରିସ୍ଥିତିରେ ମୁଁ ମତାମତ ତାହିଁ ପରେ ଦେବାଟା ଉଚିତ ହେବନି ଯଦି ମୁଖ୍ୟମନ୍ତ୍ରୀଙ୍କ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ନଥାନ୍ତା ମୁଖ୍ୟମନ୍ତ୍ରୀ ଲେଖିକି ଦେଇଦେଇଥାନ୍ତେ ପ୍ରଦୀପ ପାଣିଗ୍ରାହୀ ମଷ୍ଟ ବି ଏକ୍ସପେଲ୍ଡ ପାର୍ଟି ଆଣ୍ଡ ଆସେମ୍ବଲିକୁ କମ୍ୟୁନିକେଟ୍ କରିଦେଇଥାନ୍ତେ ସେଇଟା ଦେଇପାରନ୍ତେ ହେଇନାହିଁ